କରୋନାକୁ ଦୃଷ୍ଟିରେ ରଖି ଲକ୍ଡାଉନ୍ ଘୋଷଣା କରାଯାଇଥିବା ଯୋଗୁଁ ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ନିଜ ଥାନା ଅଞ୍ଚଳର ଲୋକମାନଙ୍କୁ କରୋନାର ଭୟାବହତା ନେଇ ସଚେତନା କରାଉଛନ୍ତି। ସେ ଧାନମରା ସାହି ଅଞ୍ଚଳରେ ପୂର୍ବତନ କର୍ପୋରେଟର ଅନିଲ ନାୟକଙ୍କ ଉପସ୍ଥିତିରେ ସାହି ବାସିନ୍ଦାକୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି। ସେହିପରି କୌଣସି ସନ୍ଦିଗ୍ଧ ବ୍ୟକ୍ତି ସାହିକୁ ଆସିଲେ ତୁରନ୍ତ ପୋଲିସ ପ୍ରଶାସନ ସହଯୋଗ କରିବା ପାଇଁ ସେ ଅଞ୍ଚଳବାସୀଙ୍କୁ ନିବେଦନ କରିଥିଲେ। ନିଜ ପରିବାର ସୁରକ୍ଷା ପାଇଁ ଘରୁ ନ ବାହାରିବାକୁ ସେ ପରାମର୍ଶ ଦେଇଥିଲେ।